ଆମେ ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଏକ ବୁଝାମଣା ସ୍ୱାକ୍ଷରିତ ହେଲା, ଯେଉଁଟା ମହିଳା ଶିଶୁ କଲ୍ୟାଣ ବିଭାଗ ଆଉ ହସ୍ତଶିଳ୍ପ ଉତ୍କଳିକା ସହିତ ହେଲା, ଯେଉଁଟାରେ ଯାହା ବାହାଘର ହେବ ଝିଅମାନଙ୍କର, ତାଙ୍କ ପାଇଁ ଯେଉଁ ବ୍ୟବହାର ଟାଇପ୍ର ତାଙ୍କୁ ଝିଅମାନଙ୍କୁ ଦିଆଯିବ, ସେ ତା ପାଇଁ ହିଁ ବୁଝାମଣା ହେଲା। ଏବଂ ସେଥିରେ ପାଖାପାଖି ଯେଉଁମାନେ ପ୍ରତି ଜିଲ୍ଲାରେ ଯେଉଁମାନେ 18ରୁ 35 ବର୍ଷ, ଯେମିତି SOP ଜାରି ହେଇଛି, ସେଇ ଆଧାରରେ ଯେଉଁମାନେ ଏନଲିଷ୍ଟ ହେଇଥିବେ, ସେଇମାନଙ୍କର ବାହାଘରର ସାଜସଜା ଏସବୁ ପାଇଁକି ପ୍ରସ୍ତୁତି ସରିଲା। ଆଗକୁ ତୀର୍ଥ ଫାଇନାଲ ହେବ, ବାହାଘର ହେବ। ଇଏ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଚୂଡ଼ାନ୍ତ ପ୍ରସ୍ତୁତି। କେବଳ ଦିନ ସ୍ଥିର ହେବ। ଏଥିରେ ସୋସାଇଟିର ପାର୍ଟିସିପେସନ୍ ରହିବ, ବିଭିନ୍ନ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ବି ଏଥିରେ ସାମିଲ ହେବେ, ଜିଲ୍ଲାପାଳମାନେ ଏହାକୁ ଏକ୍ଜିକ୍ୟୁଟ୍ କରିବେ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ନୂଆ କରି ଏ ଯୋଜନା ଲଞ୍ଚିଂ ହେବ ଏବଂ ଗୋଟେ ରୀତିମତ ମ୍ୟାରେଜ୍ ସାର୍ଟିଫିକେଟ୍ ସହ ବାହାଘରର କମ୍ପ୍ଲିଟ୍ ବାହାଘର ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ଏକୁ କରିବେ।